ପାଞ୍ଚଟି ବେଙ୍ଗ ଏକା ସାଙ୍ଗରେ ଖୁସି ମନରେ ଚାଲୁଥାନ୍ତି। ହଠାତ୍ 3 ଜଣ ବେଙ୍ଗ ଗୋଟେ ବଡ଼ ଗାତରେ ପଡ଼ିଗଲେ ଆଉ ଉପରେ 2ଟି ବେଙ୍ଗ ରହିଗଲେ। ତଳେ ପଡ଼ିଯାଇଥିବା ବେଙ୍ଗମାନେ ଉପରକୁ ଆସିବା ପାଇଁ ବହୁତ ଚେଷ୍ଟା କରୁଥିଲେ, ହେଲେ ସେମାନେ ସେଥିରେ ବିଫଳ ହେଇଯାଉଥିଲେ। ଉପରେ ବେଙ୍ଗ କହିଲା, ଏତେ ଚେଷ୍ଟା କ'ଣ ପାଇଁ କରୁଛ? ତମେ କେବେ ବି ଉପରକୁ ଆସିପାରିବନି। ତଳେ ଥିବା 3 ଜଣ ମଧ୍ୟରୁ ଜଣେ ଭାବିଲା, ସତ ମୁଁ କେବେ ବି ଏ ଗାଡ଼ିଆରୁ ବାହାରି ପାରିବିନି। ସେ ଆଉ ପରିଶ୍ରମ କଲାନି, କିନ୍ତୁ ଅନ୍ୟ 2 ଜଣ ଯଥେଷ୍ଟ ପରିଶ୍ରମ କଲେ। ଉପରୁ ପୁଣି ଆବାଜ ଆସିଲା, ଆରେ ତମେ କ'ଣ ମୂର୍ଖ ହେଇଗଲ? ତମେ ଯେତେ ଚେଷ୍ଟା କଲେ ବି ଉପରକୁ କେବେ ବି ଆସିପାରିବନି। ସେ କଥା ଶୁଣି ଗୋଟେ ବେଙ୍ଗ ଆଉ ଚେଷ୍ଟା କଲାନି। ଶେଷରେ ଜଣେ ବଞ୍ଚିଗଲା ଆଉ ସେ ତାର କଠିନ ପରିଶ୍ରମ ଦ୍ୱାରା ଉପରେ ଆସି ପହଞ୍ଚିଗଲା। ଆଉ ଜାଣିଛନ୍ତି ସେ କାହିଁକି ଆସିପାରିଲା? କାହିଁକି ନା ସେ କାଲା ଥିଲା। ସେଥିପାଇଁ କାହା କଥା ଶୁଣିକି କେବେ ହାରି ଯାଆନ୍ତୁନି, ଚେଷ୍ଟା ସବୁବେଳେ ଜାରି ରଖନ୍ତୁ।